ବର୍ତ୍ତମାନ ଝିଅମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର, ଯାହାକି ଭାରତରେ ବାଳିକାମାନଙ୍କ ଅଗ୍ରଗତି ତଥା ବିକାଶ ପାଇଁ ସରକାର ଅନେକ ଯୋଜନା ଚଳାଉଛନ୍ତି। ଏହି ଯୋଜନା ଘରର ଝିଅଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ତାଙ୍କୁ ଆତ୍ମନିର୍ଭରଶୀଳ କରିଥାଏ। ଝିଅଙ୍କର ଶିକ୍ଷାଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସରକାର ସାହାଯ୍ୟ କରୁଛନ୍ତି। ଏହିପରି ପିତାମାତାଙ୍କ ଶିକ୍ଷା ଓ ବିବାହର ଭାର ମଧ୍ୟ କମିଯାଉଛି। ତ ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଖବରଟି ଜାଣିବା ନିହାତି ଜରୁରୀ, ଯାହାକି ସରକାରଙ୍କ ଠାରୁ ଆପଣ 2 ଲକ୍ଷ ଟଙ୍କାର ଲାଭ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଏହି ଯୋଜନାଟି କ'ଣ, ଆପଣମାନେ ଏହି ଯୋଜନାରେ କେମିତି 2 ଲକ୍ଷ ଟଙ୍କା ପାଇପାରିବେ, କ'ଣ ରହିଛି ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏ ଝିଅଙ୍କର ଶିକ୍ଷା ପାଇଁ ସରକାର 23,000 ଟଙ୍କାର ସହାୟତା ପ୍ରଦାନ କରୁଛନ୍ତି। ଏହି ଆର୍ଥିକ ସହାୟତା କିସ୍ତିରେ ଦିଆଯାଇଥାଏ। ସେଥିମଧ୍ୟରୁ 2,000 ଟଙ୍କା ଝିଅ ଯେତେବେଳେ ଷଷ୍ଠ ଶ୍ରେଣୀକୁ ଆସେ ସେତେବେଳେ ପ୍ରଦାନ କରାଯାଇଥାଏ। ଅଷ୍ଟମ ଶ୍ରେଣୀ ସମୟରେ 5,000 ଟଙ୍କା, ଦଶମ ଶ୍ରେଣୀରେ 7,000 ଟଙ୍କା ଏବଂ ଦ୍ୱାଦଶ ଶ୍ରେଣୀରେ ପହଞ୍ଚିବା ପରେ 8,000 ଟଙ୍କା ପ୍ରଦାନ କରାଯାଇଥାଏ। ଏହି ଝିଅମାନଙ୍କର ପରିବାରର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଜନ୍ମରୁ 1 ବର୍ଷ ମଧ୍ୟରେ ଅଙ୍ଗନବାଡି କେନ୍ଦ୍ରରେ ପଞ୍ଜୀକରଣ କରିବା ଆବଶ୍ୟକ। ପ୍ରତ୍ୟେକ ପରିବାରର 2ଟି ଝିଅ ଏହି ସୁବିଧା ପାଇପାରିବେ। ଝିଅଙ୍କୁ ସ୍ୱାସ୍ଥ୍ୟ ବିଭାଗରୁ ଟିକା ଦିଆଯିବା ଜରୁରୀ। ଏଥିରେ ନାମାଙ୍କନ କରିଥିବା ଝିଅମାନେ 18 ବର୍ଷ ବୟସ ପୂର୍ବରୁ ବିବାହ କରିପାରିବେ ନାହିଁ। ଝିଅମାନଙ୍କର ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେବା ଉଚିତ। ତେବେ ଏହି ଯୋଜନାଟିର ନାମ ହେଉଛି ଭାଗ୍ୟଲକ୍ଷ୍ମୀ ଯୋଜନା। ଏହି ଯୋଜନା ହେଉଛି ଭାଗ୍ୟଲକ୍ଷ୍ମୀ ଯୋଜନା ନାମକ ଏକ ଯୋଜନା ଚାଲିଛି, ଯେଉଁଥିରେ ଝିଅ ଜନ୍ମ ସମୟରେ 50,000 ଟଙ୍କାର ବଣ୍ଡ ଦିଆଯାଉଛି, ଯାହା ଝିଅଙ୍କୁ 21 ବର୍ଷ ବୟସରେ 2 ଲକ୍ଷ ଟଙ୍କା ହୋଇଥାଏ। ଏହା ସହିତ ଏହି ଯୋଜନା ମାଧ୍ୟମରେ 5,100 ଟଙ୍କା ଆର୍ଥିକ ସହାୟତା ଝିଅର ମାଆକୁ ମଧ୍ୟ ଦିଆଯାଉଛି। ଝିଅଙ୍କର ଶିକ୍ଷା ପାଇଁ ସରକାର 23,000 ଟଙ୍କା ସହାୟତା ପ୍ରଦାନ କରୁଛନ୍ତି। ଏହି ଆର୍ଥିକ ସହାୟତା କିସ୍ତିରେ ଦିଆଯାଉଛି। 2,000 ଟଙ୍କା ଷଷ୍ଠ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀରେ 5,000 ଟଙ୍କା, ଦଶମ ଶ୍ରେଣୀରେ 7,000 ଟଙ୍କା, ଦ୍ୱାଦଶ ଶ୍ରେଣୀରେ 8,000 ଟଙ୍କା ପ୍ରଦାନ କରାଯାଉଛି। ତ ଏହା ଥିଲା ଗୋଟେ ଛୋଟ ଇନଫର୍ମେସନ। ଯଦି ଆପଣଙ୍କ ଘରେ ଗୋଟେ ଝିଅ ଅଛି, ତେବେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଏହି ଯୋଜନାର ନାମ ହେଉଛି ଭାଗ୍ୟଲକ୍ଷ୍ମୀ ଯୋଜନା। ଏହି ଯୋଜନାରେ ଝିଅମାନଙ୍କୁ 2 ଲକ୍ଷ ଟଙ୍କା ଦେବେ ସରକାର।